ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଶାକର୍ମୀଙ୍କୁ ମେଡିକାଲରେ ଦୁର୍ବ୍ୟବହାରର ପ୍ରତିବାଦ ସମେତ ସର୍ବନିମ୍ନ ମଜୁରୀ, ସ୍ଥାୟୀ ଚାକିରି, ସାମାଜିକ ନିରାପତ୍ତା ବ୍ୟବସ୍ଥା ପ୍ରଦାନ ଦାବିରେ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟ କରାଯାଇଛି। ସଂଗଠନ ଅଭିଯୋଗ କରିଛି ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ଆଶାକର୍ମୀ। ମାଆମାନଙ୍କୁ ମେଡିକାଲ ଆଣି କିଭଳି ଯତ୍ନ ନିଆଯାଇପାରିବ ସେ ନେଇ କାର୍ଯ୍ୟ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ମେଡିକାଲରେ ଡାକ୍ତର ନର୍ସମାନେ ଅନେକ ସମୟରେ ଆଶାକର୍ମୀଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସେହିପରି ଆଶାକର୍ମୀମାନେ ମାତ୍ର 1400 ଟଙ୍କା ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି, ଯାହାକି ଘର ପରିବାର ଚଳାଇବା ଅସମ୍ଭବ। ସେହିପରି କୌଣସି ସାମାଜିକ ନିରାପତ୍ତା ବ୍ୟବସ୍ଥା ଯେଭଳିକି ବୀମା ବ୍ୟବସ୍ଥା ମଧ୍ୟ ହୋଇନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କାମ କରୁଥିଲେ ମଧ୍ୟ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ସରକାର କୌଣସି ସୁବିଧା ପ୍ରଦାନ କରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ତେବେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ ପ୍ରମୁଖ ଭୂମିକା ନେଉଥିବା ଆଶାକର୍ମୀ ତୁରନ୍ତ ସରକାର ଆଶାକର୍ମୀଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରଦାନ, ସର୍ବନିମ୍ନ ମଜୁରୀ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଓ ବୀମା ସମେତ ସାମାଜିକ ନିରାପତ୍ତା ପ୍ରଦାନ ଦାବି କରିଛି ପୁରୀ ଜିଲ୍ଲା ଆଶାକର୍ମୀ ସଂଘ। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସହ ବିରୋଧ କରାଯିବ। ଯେଉଁ ପରିସ୍ଥିତି ସୃଷ୍ଟି ହେବ ସରକାର ଦାୟୀ ରହିବେ ବୋଲି ପୁରୀ ଜିଲ୍ଲା ଆଶାକର୍ମୀ ସଂଘ କହିଛି। ପୁରୀ ଜିଲ୍ଲା ଆଶାକର୍ମୀ ସଂଘର ସଭାପତି ଦାବି ଆମର ଅଛି, ସର୍ବନିମ୍ନ ମଜୁରୀ ଆଶାକର୍ମୀଙ୍କ କ୍ଷେତ୍ରରେ ଲାଗୁ କରାଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ପେନ୍ସନ୍ ଲାଗୁ କରାଯାଉ, ସାମାଜିକ ସୁରକ୍ଷା ଲାଗୁ କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ, ଏସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ସିଡିଏମ୍ଙ୍କ ପାଖରେ ଆମର ଆଲୋଚନା ହେଲା, ଯେଉଁ ଆଶାକର୍ମୀମାନେ ଆସୁଛନ୍ତି ମେଡିକାଲକୁ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ସ୍ୱିପର୍ ପର୍ଯ୍ୟନ୍ତ ଯେଉଁଭଳିଆ କଦର୍ଯ୍ୟ ବ୍ୟବହାର ଦେଖାଉଛନ୍ତି, ସତେ ଆଶାକର୍ମୀମାନେ ତାଙ୍କ ବାରିଆଡ଼େ ପଡ଼ିଛନ୍ତି। ଇଏ ବ୍ୟବହାର ତୁରନ୍ତ ବନ୍ଦ ହେବା ଦରକାର, ସିଡିଏମ୍ଙ୍କ ହାତରେ ଆଜି ଆମେ ଆଲୋଚନା କରିବୁ। ତା ବାଦ ଆମର ଆଶାକର୍ମୀଙ୍କ ପାଇଁ ଗୋଟେ ଆଶାଗୃହ ପାଇଁ ସରକାରଙ୍କର ଯୋଜନା ଅଛି। ଆମର ପୁରୀ ଜିଲ୍ଲାରେ କେତେଟା ମେଡିକାଲରେ ଆଶାଗୃହ ହେଲେ ମଧ୍ୟ ଆଉ କେତେଟା ମେଡିକାଲରେ ଆଜି ପର୍ଯ୍ୟନ୍ତ ଆଶାଗୃହ ହେବାକୁ ନାହିଁ। ଅସ୍ତରଙ୍ଗ, କୃଷ୍ଣପ୍ରସାଦ, ଡେଲାଙ୍ଗ, ଏଇଭଳିଆ କେତେ ଜାଗାରେ ବର୍ତ୍ତମାନ ଆଶାଗୃହ ହୋଇନି। ତୁରନ୍ତ ଆଶାଗୃହ କରନ୍ତୁ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାଗୃହ ହୋଇନି। ଆମର ରେବଣା ନୂଆ ଗାଁରେ 2 ବର୍ଷ ହେଲାଣି ଆଶାଗୃହ ହେଲାଣି, ସେଠି ଆଶାମାନଙ୍କୁ ନିଯୁକ୍ତି ଦିଆଯାଉନି। ଏଇ ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ଅଛି, ବର୍ତ୍ତମାନ ଏଇ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ଆମ କଥା CDM ହୁଅନ୍ତୁ, ସରକାର ହୁଅନ୍ତୁ, ନ ଶୁଣିବେ, ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ସରକାରଙ୍କ ବିରୁଦ୍ଧରେ ଯିବୁ ଏବଂ ସାରା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟର ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଆମେ ଜାଣି ଶୁଣିକି ପୁରା ଠପ୍ କରିବୁ, ଅସଫଳ କରିବୁ, ସରକାରକୁ ବଦନାମ କରିବୁ। ମୁଁ ଶାନ୍ତିଲତା ପ୍ରଧାନ, ଆମେ ଆସୁଛୁ ଦାବି ପତ୍ର ଦେବା ପାଇଁ, ଯେହେତୁ CDM ଅଫିସକୁ ଆସୁଛୁ DHHS ତରଫରୁ। ଆମ DHHS ହେଡ଼କ୍ୱାର୍ଟରରେ ଯେଉଁଭଳି ଆମର ଅତ୍ୟାଚାର କରୁଛନ୍ତି, ଆଶା ଭଉଣୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଆମକୁ ଏଣ୍ଟ୍ରି କଲାବେଳକୁ ବିଭିନ୍ନ ପ୍ରକାର ମାଆମାନଙ୍କ ଗର୍ଭବତୀ ମାଆମାନଙ୍କୁ ଯେଉଁ ଆମେ ନେଇକି ଆସୁଛୁ ପ୍ରସ୍ତୁତି ମାଆମାନଙ୍କୁ, ସେମାନଙ୍କ ଦ୍ୱାରା ଆମକୁ ଯେଉଁଭଳି ଅଶ୍ଳୀଳ ବ୍ୟବହାର କଥାବାର୍ତ୍ତା କରୁଛନ୍ତି, ଆଶା ଗୃହରେ ଆଶାମାନେ ଆସିକି କ'ଣ ଖାଇକିରି ଶୋଇବା ପାଇଁ ଆସୁଛନ୍ତି, ଏଇଭଳିଆ ଆର୍ଚ୍ଚକ ଯେଉଁ ପଚାରୁଛନ୍ତି, ଡକ୍ଟରମାନେ ବି ହେଲେ ବି ଆମକୁ ବ୍ୟବହାର ଖରାପ କରୁଛନ୍ତି। ଯେହେତୁ ଆମେ ଗୋଟେ ସର୍ବ ଏରିଆରେ ଆମେ ଯଦି ଆଶା ଭରସା ହେଇକିରି କାମ କରି ଆସିଛୁ, ଗୋଟେ ପ୍ରସବ ରହିଲେ, ପେଟରୁ ଗର୍ଭ ସ୍ଥାନରୁ ରହିଲାଠୁ ଛୁଆ ପିଲାକୁ 5 ବର୍ଷ 10 ବର୍ଷ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ଗାଇଡ଼ଲାଇନ୍ କରି ପାଳି ଆସୁଛୁ। ଯଦିଓ ଆମେ ପ୍ରସବ ସମୟରେ ତାଙ୍କ ଜାଗାରେ ଆମେ ଠିଆ ହେଇପାରିବୁନୁ, କି ପ୍ରସବ ସମୟରେ ଆମେ ଠିକ୍ ଟାଇମ୍ରେ ଆମେ ତାଙ୍କ ତୁଲାଇ ପାରିବୁନୁ, ତାହେଲେ ଆମେ ଆଶା ଭଉଣୀମାନେ ସବୁ ଜାଗାରେ ନିନ୍ଦା ପାଉଛୁ। ଏରିଆରେ ଆମେ ଯେମିତି ଆଶା ଭଉଣୀମାନେ ସମସ୍ତେ କାମ କଲେ ବି ନିନ୍ଦା ପାଉଛୁ, ଯଦି ଆମେ ସବୁ ଆଶା ଭଉଣୀମାନେ ଏମିତି ଅନୁରୋଧ କରୁଛୁ ଯେ ଆଜିକା ଡେଟ୍ରେ ସବୁ ଜିଲ୍ଲାରୁ, ପୁରୀ ଜିଲ୍ଲାରୁ ଆଶା ଭଉଣୀମାନେ ଏକାଠି ହେଇଛୁ, ଯେହେତୁ ଆମ DHHS ହେଡ଼କ୍ୱାର୍ଟରରେ ସବୁ ଲୋକ ଆଶା ଭଉଣୀମାନେ ଆସୁଛନ୍ତି, ପ୍ରସ୍ତୁତି ମାଆମାନଙ୍କୁ ନେଇକିରି ଆଶା ଭଉଣୀମାନଙ୍କୁ ଦୁର୍ବ୍ୟବହାର କରିବାରୁ ଆଶା ଭଉଣୀମାନେ ଲଜ୍ଜିତ ହେଇକିରି ଘରକୁ ଫେରୁଛନ୍ତି। ଯେହେତୁ ବାଟରେ ଘାଟରେ ତାଙ୍କର ଅସୁବିଧା ସୁବିଧା ହେଲେ ବି ତାର ବି ଜ୍ଞାନ କେହି ନେଉନାହାନ୍ତି, କି ତାଙ୍କର ସୁରକ୍ଷିତ ବି କିଛି ନାହିଁ। ଆମର ଏଇଠି କଣ୍ଟ୍ରୋଲ ରୁମ୍ ନାହିଁ କି ଯେ ଆଶା ଭଉଣୀମାନଙ୍କ ପାଇଁ ଗୋଟେ ସ୍ଥାୟୀତ୍ୱ ନାହିଁ,
जदि किए गोटे अश्लील व्यवहार कला आशा भौणी गोटे आक्शन ना से व्यवस्था भी ये ना आशा भौणी मान जो भाई दुर्व्यवहार कर सबुआ आशा भौणी आसिले आशा गृह भी छोट हो आशा भौणी मैंने भी ठीक जगार रही पार ना राति काल ठीक भाव में करना जेहेतु एणे तेणे आशा भौणी मैंने भी लज्जित हो जगन्नाथ देव संपादक सीआईटीयू पुरी जिला आज ओडिशा आशाकर्मी आसोसिएशन पुरी जिला कमिटी पक्षर जिला मुख्य चिकित्सालय सीडीएम को कार्यालय सम्मुखें विक्षोभ प्रदर्शन करमर दाबी ये आम नर्स मैंने जो भाई भाव कम करशाकर्मी मैंने से भाव कम कर गोटे पेसेंट को सी देढ़ वर्ष धरी देखुं एवं सरकार स्वास्थ्य विभाग जिते गुड़े कार्यक्रम तल लेवल ये समस्त कम गुड़िक आशाकर्मी मैंने करणु आमर दाबी हूँ सरकार तुरंत से मानक स्थायी निजुक्ति दिंतु आशाकर्मी मानू सर्वनिम्न मजूरी 1400 टंकारे तांकु जो भली भावे खटौचंदी मास जाक ये साधारण अधिकारी जी स्वास्थ्य विभाग अधिकारी घर चाकर भी एति टकर खटुन तेणु आम या निंदा करुचु सर्वनिम्न मजूरी सरकार लागू करूँ आशाकर्मी क्षेत्र में ये माने पूरा राति ना दिन ना बर्षा ना खरा ना जिते बड़े दरकार पड़ा से माने रास्ता को बाहर पेसेंटर सेवा करेंगे तेणु जेहेतु सेवा दौरान सर्वनिम्न मजूरी दि जाऊ चाकरीर स्थायित्व कर सामाजिक सुरक्षा दि जाऊ डाक्तरखाना मानक सीएससी पीएससी मानक जो व्यवहार करमें जो दुर्व्यवहार करा करुचु यह दुर्व्यवहार बंद करूँ से आपण जे स्वास्थ्य सेवक सेवा करें लोकों पर तेणु आम सरकार दाबी करुचु सर्वनिम्न मजूरी स्थायी निजुक्ति सामाजिक निरापत्ता जदि न हुए तो राज्यव्यापी पुनर्व आंदोलन मुंड टेक। We'll be right back.